ସ୍କୁଲ ଯାଉଥିବା ଛାତ୍ରକୁ ବାଟରୁ ଅପହରଣ, କୌଶଳ କ୍ରମେ ଖସି ଆସିଲେ ଛାତ୍ର। ଏଭଳି ଘଟଣା ଘଟିଛି କୁଜଙ୍ଗ ବ୍ଲକ 15 ନମ୍ବର ଗଡ଼ା ନିକଟରେ। ଡିଆ ଗ୍ରାମର ସିଏମ୍ ଆଦିତ୍ୟନାଥ ନାମକ ନବମ ଶ୍ରେଣୀର ଛାତ୍ର ଆଜି ସକାଳୁ ସ୍କୁଲ ଆସିବାକୁ ଗାଡ଼ିକୁ ଅପେକ୍ଷା କରି 15 ନମ୍ବର ଗଡ଼ା ପାଖରେ ଅପେକ୍ଷା କରିଥିବା ବେଳେ ଏକ ଧଳା ରଙ୍ଗର ସ୍କର୍ପିଓରେ କିଛି ଦୁର୍ବୃତ୍ତ ଆସି ଆଦିତ୍ୟଙ୍କୁ ଗାଡ଼ିରେ ଉଠାଇ ନେଇଥିଲେ। ଗାଡ଼ି ଭିତରେ ଦୁଇଜଣ ପୁରୁଷ ଓ ଜଣେ ମହିଳା ଥିବା ବେଳେ ସମସ୍ତେ ମୁଖା ଓ କଳା ଚଷମା ପିନ୍ଧିଥିଲେ। ଆଦିତ୍ୟକୁ ସେମାନେ ନେଇ ଭୂତମୁଣ୍ଡାଇ ବାଟ ଦେଇ କେନ୍ଦ୍ରାପଡ଼ା ହଳଦିଆଗଡ଼ାରେ ହୋଇଥିବା ବେଳେ କୌଶଳ କ୍ରମରେ ଆଦିତ୍ୟ ସେମାନଙ୍କ ସହ ମାଡ଼ଗୋଳ ହୋଇ ଖସି ଆସିଥିବା ଓ ଅପହରଣ କରି ଖସି ଯାଇଥିବା ଜଣାପଡ଼ିଛି। ଆଦିତ୍ୟ ଦୌଡ଼ି ପଳାଇ ଆସି ଏକ ପୋଲ ତଳେ ଲୁଚି ବସିଥିବା ବେଳେ ପରିବାର ଲୋକେ ଯାଇ ଆଦିତ୍ୟକୁ ଉଦ୍ଧାର କରିଛନ୍ତି। କୁଜଙ୍ଗ ପୋଲିସ ଆଦିତ୍ୟକୁ ନେଇ ଏବେ ଘଟଣା ସମ୍ପର୍କରେ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି। ମୁଁ 7:30 6:30 ବେଳେ ସ୍କୁଲ ବାହାରିଲା, ଫାଷ୍ଟ ମନା କଲା ମୁଁ ସ୍କୁଲ ଯିବିନି। ତାପରେ ମୁଁ ତା ଅଙ୍କଲ ଫୋନ୍ କଲେ, ଗାଡ଼ି ଅଙ୍କଲ ଫୋନ୍ କଲେ, କହିଲେ ଯିବୁନୁ ନା? ନାଇଁ ମୁଁ ଆଜି ଯିବିନି। ମୁଁ ତାପରେ ପାଟି କଲି, ମୁଁ ସ୍କୁଲ ଯିବୁନି କାହିଁ, ଆଜି ସୋମବାର ସ୍କୁଲ କ'ଣ ଯିବୁନି, ବନ୍ଦ କରିବୁ? ତାପରେ ବାହାରିଲା ସ୍କୁଲ ଯିବ ବୋଲି। ସବୁଦିନ ସେ ବାଇକ୍ରେ ଯାଏ, ତା ବାବା ନେଇ ଛାଡ଼ିକି ଆସନ୍ତି। ଆଜି ତା ବାବା କହିଲେ, ଆଉ ତୁ ସବୁଦିନ ବାଇକ୍ରେ କ'ଣ ଯାଉଛୁ, ସାଇକେଲ ନେଇଛ ଯା। ସାଇକେଲ ନେଇକି ଯାଇଥିଲା, ତାପରେ ଗାଡ଼ିବାଲା ପଳେଇ ଯାଇଥିଲେ, ସେ ମନା କରିଦେଇଥିଲା। ଗାଡ଼ିବାଲା ଆଉ ଅପେକ୍ଷା କ'ଣ କରିବେ, ପଳେଇଥିଲେ। ସିଏ ସେଇଠି ଗାଡ଼ି ପାଇଁ ୱେଟ୍ କରିଥିଲା, ସିଏ ଭାବିଛି। ମୁଁ ତାକୁ କହିଲି, ମୁଁ କହିଲି ଅଙ୍କଲକୁ କହିଛି ଯେ ଏଇନା ଟାଇମ୍ ତ ହେଇନି, ଅଙ୍କଲ କ'ଣ ପଳେଇଥିବେ? ଅଙ୍କଲ ଥିବେ, ମୁଁ ଯାଉଛି ଆଉ। ସାଇକେଲ ନେଇ ଯାଇଥିଲା, ସାଇକେଲ ଯିବା ପରେ ସିଏ 7:30 ଯେଉଁ 10 ମିନିଟ୍ ଗୋଟେ ଥିବ ବୋଧେ ପହଞ୍ଚିଥିବ ମନମନ। ତାପରେ 8:30 ବେଳେ ମୁଁ ଘର କାମ କରୁଥିଲି, ଫୋନ୍ ଆସିଲା, କହିଲା ଅଲଗା ଗୋଟେ ନମ୍ବରରୁ ଫୋନ୍ ଆସିଲା। ସେ ଲୋକ କହିଲେ, ଆଉ ତମ ପୁଅ କ'ଣ କଥା ହେବ? ମୁଁ କଥା ହେଲା ବେଳକୁ କାନ୍ଦୁଛି ଜ୍ୱର, କହୁଛି ମାମା ମୋତେ କିଏ ନେଇ ଆସିଛନ୍ତି, ମୁଁ ତାଙ୍କୁ ଚିହ୍ନିନି ଜାଣିନି, ଆଉ ତୁ ଗୋଟେ କାମ କର, ମୋ ବାବାଙ୍କୁ ପଠା, ମୁଁ ଯିବି। ମୁଁ କହିଲି, ତୁ କେଉଁଠି ଅଛୁ? ତୁ ତ ସ୍କୁଲରେ ଅଛୁ, ସ୍କୁଲରେ ଦେଇ କ'ଣ କାନ୍ଦିକିରି ଫୋନ୍ କରୁଛୁ? ନା ନାଇଁ, ମୁଁ ବା ମାମୁଁ ଘର ଯୁଆଡ଼େ ସିଆଡ଼କୁ ମୋତେ କିଏ ନେଇ ଯାଇଛନ୍ତି, ମୁଁ ସେ ଜାଗା ଜାଣିନି। ଗୋଟେ ସେ ଲୋକ କତି ଫୋନ୍ କଲି, ସେ ଫୋନ୍ ଥାଇଲି, ସେ ଲୋକ କହିଲେ, ମୁଁ କହିଲି ତା ବାବା କଥା ଭିଡ଼ିଏ ନେଲା। ତା ବାବା କଥା ହେଲେ, ସେ ଲୋକ କହିଲେ, ହଁ ତମ ପୁଅକୁ ମୁଁ ଧରିକି ଏଇଠି ଠିଆ ହେଇଛି, ଆଉ ତମେ ଗୋଟେ କାମ କର, ମୋ ପୁଅକୁ ଧରି ଠିଆ ହେଇଥାଉ, ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚୁଛି। ତାପରେ ସିଏ ଏଇ କଥା ଭିତରେ ସିଏ କହିଲେ, ନାଇଁ ମୋର ଚଣ୍ଡିଖୋଲିରେ କାମ ଅଛି, ଆଉ ମୁଁ ଅଫିସ୍ ଲେଟ୍ ହେବ, ତମ ପୁଅକୁ ହଳଦିଆଗୁଡ଼ା କତିରେ ଛାଡ଼ି ଦେଇକିରି ମୁଁ ଯିବି। ତାପରେ ହଳଦିଆଗୁଡ଼ା କତିରେ ଆମେ ଗଲା ବେଳକୁ ପୁଅ ଆଉ ହଳଦିଆଗୁଡ଼ା କତିରେ ନାହିଁ। ଆମେ ହେଉଠୁ ଖୋଜାଖୋଜି କଲୁ, ପୁଅ କୁଆଡ଼େ ଗଲା କୁଆଡ଼େ ଗଲା, ସବୁଆଡ଼େ ଖୋଜିଲୁ, ଟ୍ରକ୍ ଲାଇନ୍ ଗଳି କନ୍ଦି ସବୁଆଡ଼େ ଖୋଜିଛୁ। ଖୋଜିଲା ପରେ ତା ବାବା କହିଲେ, ତୁ ଏଇଠି ଥା, ମୁଁ ଯାଇକିରି ଆଗକୁ ଟିକେ ଯାଇକି ଦେଖେ। ଆଗକୁ ଗଲାବେଳକୁ ସେ ଗୋଟେ ପୋଲ ପଡ଼ିବ, ପୋଲ ତଳେ ବସିକିରି କାନ୍ଦୁଛି, ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ଯାଇଥିଲା, ପ୍ୟାଣ୍ଟ ଖୋଲି ଦେଇଛି, ଚିରା ପ୍ୟାଣ୍ଟ ପିନ୍ଧିଥିଲା, ପ୍ୟାଣ୍ଟ ଇଏ ଫବାଡ଼ି ଦେଇଛି, ସାର୍ଟ ପକେଟ୍ ଚିରି ଯାଇଛି, ବଟମ୍ 3 ଛିଣ୍ଡି ଯାଇଥିଲା। ତାପରେ ପାଇକିରି ଆଣିଲେ, ମୁଁ ଆଣିକି ଦେଖିଲା ବେଳକୁ ହାତ ଏତିକି ମାଡ଼ ହେଇଛି, ହାତ ଗୋଟେ ଜାଗାରେ ଏମିତି ବନ୍ଧା ହେଇଛି, କ'ଣ କରୁଛି ପଟି ମୁଁ ଜାଣିନଥିଲି, କିନ୍ତୁ ହାତ ଏତିକି ଜାଗା ନାଲି ପଡ଼ିଥିଲା। ଆଉ ମୁଁ କହିଲି, ତୋତେ ମାରିଛନ୍ତି ନା? ମୋ ମୁଣ୍ଡ କ'ଣ ହେଇଯାଉଛି? ମୁଁ ମାଇଲି ନା ମୁଣ୍ଡ, ମୋତେ ସେ ମାରି ନାହାନ୍ତି, ମୁଁ ତାଙ୍କୁ ମାରିବା ଭିତରେ ସେ ମୋ ଛାତି ମୂଳିଆ ଗୋଟେ ମାରିଛନ୍ତି। ଛାତି ପାଇଁ ମୁଁ ଦେଖିଲି ଗୋଟେ ଜାଗା ନାଲି ପଡ଼ିଥିଲା, ହାତ ନାଲି ପଡ଼ିଛି ଆଉ ଛାତି ନାଲି ପଡ଼ିଛି। ହଁ, କହିଲା ଧଳା କଲର୍। ମୁଁ କହିଲି, କେଉଁ ଗାଡ଼ି? ନା ଧଳା କଲର୍ ଗାଡ଼ି, ସ୍କର୍ପିଓଟା। ମୁଁ କହିଲି, ନୂଆ ନମ୍ବର ପ୍ଲେଟ୍ ନଥିଲା, ଆଉ ସମସ୍ତେ ମାସ୍କ ପିନ୍ଧିଥିଲେ, ଗୋଟେ ଲେଡ଼ିଜ୍ ଥିଲେ, ଦୁଇ ଜଣ ଜେଣ୍ଟସ୍ ଥିଲେ, ସମସ୍ତେ ମାସ୍କ ପିନ୍ଧିଥିଲେ, ଆଉ ଚଷମା ବ୍ଲାକ୍ କଲର୍ ଚଷମା ଲଗେଇଥିଲେ। ଗାଡ଼ିରେ ସବୁ ଗ୍ଲାସ୍ରେ ଗୋଟେ ସ୍କ୍ରିନ୍ ଲଗା ହେଇଥିଲା, ସେ ଆଉ ଜାଣି ମାର୍କ କରିପାରିଲାନି ଯେ କେଉଁ ପଟକୁ ଯାଉଛି। ସେ କଥା ମୁଁ ଆଉ ତ ଜାଣିନି, ପଚାରିନି ସେ କଥା, ମୁଁ ଜାଣିନି। ସେ କହୁଛି ଯେ ମୋତେ ଯେତେ ପୁରେଇ ଦେଲେ, ମୁଁ ଆଉ ପୁରେଇକିରି ଦାବି ଦେଲି, ତା ଭିତରେ ମୁଁ ଆଉ ଜାଣିପାରିଲିନି। ନାଇଁ, ଆମର ଗାଁରେ ବି ପଚାରିଲେ ଆମର କାହା ସାଙ୍ଗରେ ଶତ୍ରୁତା ନାହିଁ, କି ମୋ ସ୍ୱାମୀଙ୍କର କାହା ସାଙ୍ଗେ ଶତ୍ରୁତା ନାହିଁ, କି ମୋ ପିଲାରେ ବି କାହା ସାଙ୍ଗେ ଶତ୍ରୁତା ନାହିଁ, ସବୁ ନର୍ମାଲ। କିଛି ଫୋନ୍ ଆସିନି, କିନ୍ତୁ ସେ ଯେଉଁ ଅନ୍ୟ ନମ୍ବର ଆସିଥିଲା, ସିଏ ପୁଅକୁ ଧରିଛନ୍ତି ବୋଲି କହିଲେ, କହିଲେ ତମ ପୁଅ ଏଇଠି ଧରି ଭୟରେ ମୋତେ ଆସି କୁଣ୍ଢେଇ ପକେଇଲା, ମୁଁ ତାକୁ ଧରିକିରି ହଳଦିଆଗୁଡ଼ା କତିରେ ଠିଆ ହେଇଛି, ଆଉ ମୁଁ ତ ଏତେ ସମୟ ରହିପାରିବିନି, ତମେ ଆସିକି ତମ ପୁଅକୁ ନିଅ, ମୁଁ ଯାଉଛି। ପୁଅକୁ 15 ବର୍ଷ, ପୁଅ ନାଁ ହେଲା ସିଏମ୍ ଆଦିତ୍ୟନାଥ, ପାରାଦୀପ ଡିଏ। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।